ବାଇଗଣ ବିଲ କୋଡ଼ା ହେଉଛି। 4 ଜଣ ଲୋକ କାମ କରୁଥିଲେ, ଜଣେ ଛୁଟିରେ ପଳେଇଛନ୍ତି। ଆଉ ବର୍ତ୍ତମାନ 3 ଜଣ ବାଇଗଣ ହାଣିବାରେ ବ୍ୟସ୍ତ। ଆଉ ଗଛ ଟିକେ କଢ଼ା ପକାଇ ଆସିଲାଣି। ଆଉ ଏଇଟା ଆମର ନୂଆ ବାଇଗଣ ବାରି, ୟା ନାଁ ହେଲା ଗଜା ଗଛ ବାଇଗଣ ବାରି। ଆମର ଏଇଟା ଗଜା ଗଛ ଆମ୍ବ ଗଛ। ଏଠି ଏଇଟା ଆମର 2 ପ୍ରକାର ଭେରାଇଟି ଏଥରକ ବାଇଗଣ ଚାଷ କରାଯାଇଛି। ଗୋଟେ ଭେରାଇଟି ନାଁ ହେଲା ହେଉଛି B5, ଆଉ ଗୋଟେ ହେଲା ଅର୍ଚିତା। ଆମ ଅର୍ଚିତା ସେପଟେ ଲାଗିଛି। ବର୍ତ୍ତମାନ ଚାଷୀମାନେ ଯେଉଁ ଆମର ଆଜି କର୍ମକ୍ଷେତ୍ରରେ ଲାଗିଛନ୍ତି, B5 ବାଇଗଣ କୋଡ଼ ଖୁସ କରୁଛନ୍ତି। ସାର ଔଷଧ କିଛି ଦିଆଯାଇନି। ହଣା ସରିଲା ପରେ ପୋଡ଼ ହେଲା ବେଳକୁ ସାର ଔଷଧ ପ୍ରୟୋଗ କରାଯିବ। ଆମର ଏଥିରେ ମୁଖ୍ୟ କାମୁକା ହେଲେ ଭୀମସେନ ପାତଳା ସିଂ। ସେ ବର୍ତ୍ତମାନ ପଛ କରିକି ଛିଡ଼ା ହେଇଛନ୍ତି, ସେ ଗୋଟେ ହାକ୍ଚେରୀ ଆଡ଼େ ଲକ୍ଷ୍ୟ କରିଛନ୍ତି। ହାକ୍ଚେରୀର କାମ ଧନ୍ଦା କ'ଣ ହେଉଛି ତା ବାବଦରେ ନିରୀକ୍ଷି ଦେଖୁଛନ୍ତି। ଆଜି ଏଇଟା ପ୍ରଥମ ଭିଡ଼ିଓ। ଆଉ ନେକ୍ସଟ ଟାଇମ୍ ଆଉ କିଛି କାର୍ଯ୍ୟ କରାହେଲେ ଭିଡ଼ିଓ କରାହେବ, ଆପଣମାନଙ୍କୁ ଦେଖାଯିବ।